ସେ ଗୋଟେଟା ଛୋଟ ବୁଝିପାରିଲ ବୁଝିଲ ହଁ ବୁଝିଲ କହିଲ ଠିକ ମନା କରୁଛି ଓପେ ଆରେ ପଚାରି ବୁଝିବ ଏଟା ବୁଝିବ ବୁଝି ଯେତେବେଳେ ଯାହା ପକେଇବା ପକେଇ ଯାଏ ଏଟା ପଛେ ସୁଟ କରିବ ତ ପକା ପକାର ସୁଟିଂ ହବ ଠିକ ଅଛି ତୁ କାଇଁ ଲାଇଟ୍ ତା ମୁହଁରେ ଦେଖି ହିରୋ ଏଠି ଦେଖା ସେ ଗୋଟେ ସେତେବେଳେ ମାମୁଁ ଆସିଲେ ବୋଲି ଦେଇଛି ଲାଇଟ୍ ଆଉ ଇଏ ଇଏ ଆଣୁନ ଏଟା ଆଣ ସେ ଯୋଉ ପାୱାର ବ୍ୟାଟା ଦେଇଦବ କି ପାୱାର ବ୍ୟାଟା ଦେ ଯା हाय गाइस ଆମେ ଆଜି ଭିଡିଓ କରୁଛୁ ଏଟା ଖାଲି ରାଗି ଯାଉଛି ଦେଖ ମତେ ମୁଁ ଏତେ ଭାଇଲେଟ ନୁହଁ ये भावलेट न करो सा मुंह पे देखो कौला ଏଟା ହଉଛି ସେ ଭାଇ यार ଭାଇଲେଟ ଏଟା छोटा लैंड अरे किन छाड़ियो बिट्टी भाई इसका ऐसा कुछ नहीं है कोई बुरा मत मानो सब सही है बस थोड़ा मैंने क्या लाडले म्याऊ एटा तो भाई खाली का इधर उधर लोग ठीक गेड़ा है जो